ଖୋର୍ଦ୍ଧା ଜିଲ୍ଲା ଚିଲିକା ବ୍ଲକ ଆମ୍ବପଡ଼ା ଗାଁରେ ଉତ୍କଟ ଜଳ ସମସ୍ୟା। ଗାଁରେ ବସବାସ କରନ୍ତି ହଜାରେରୁ ଅଧିକ ଲୋକ, ହେଲେ ଆଜି ଯାଏଁ ଗାଁକୁ ପାନୀୟ ଜଳର ବ୍ୟବସ୍ଥା ହୋଇପାରି ନାହିଁ, ଫଳରେ ବାଧ୍ୟ ହୋଇ ପୋଖରୀ ଓ ନାଳର ଦୂଷିତ ପାଣି ପିଉଛନ୍ତି ଗ୍ରାମବାସୀ। ବସୁଧା ଯୋଜନାରେ ପ୍ରତି ଗାଁକୁ ବିଶୁଦ୍ଧ ଜଳ ଯୋଗାଯାଉଥିବା ନେଇ ବାହାବା ନେଉଛନ୍ତି ରାଜ୍ୟ ସରକାର, ହେଲେ ଏହି ଗାଁର ଦୃଶ୍ୟ ବୟାନ କରୁଛି ବାସ୍ତବତା କ'ଣ। ଗାଁରେ ଟ୍ୟାପ୍ ପଏଣ୍ଟର ବ୍ୟବସ୍ଥା ହୋଇଛି, ହେଲେ ପାଣି ଆସୁନି। ନଳକୂପ ଅଛି, ହେଲେ ତାହା ମଧ୍ୟ ଅଚଳ। ସରକାରୀ କର୍ମଚାରୀ ଓ ଅଧିକାରୀଙ୍କ ଆନ୍ତରିକତା ଅଭାବରୁ ଗ୍ରାମବାସୀ ଏଭଳି ଦୁର୍ଦ୍ଦଶା ଭୋଗୁଥିବା ଅଭିଯୋଗ ହୋଇଛି। ପାନୀୟ ଜଳ ଅସୁବିଧା, ଆମେ ଯେଉଁ ପାଣିଟା ପିଉଛୁ ଏମିତି କେହି କେଉଁ ଗାଁରେ ପିଇବେନି। ନେତାମାନଙ୍କୁ ଯେତେ ପ୍ରକାର କହିଲେ ବି ସେଇ ପାଣିକି ଆମେ ଆଶ୍ରା କରିକି ରହୁଛୁ, ସେମାନେ କିଛି ବୁଝିବାର ନାହିଁ। ସେମାନେ କ'ଣ ଏମିତିକା ପାଣି ପିଇକି ସେମାନେ ବଞ୍ଚୁଛନ୍ତି? ଆମ ଗାଁରେ କ'ଣ ଆମେ ଭୋଟ୍ ଦେଉନୁ? ପାଣି ବହୁତ ଆବର୍ଜନା, ପାଣି ନେଳି ପଡ଼ିଯାଉଛି, ପାଣିରେ ଗାଧେଇଲା ମାନେ ଦେହ ମୁଣ୍ଡ କୁଣ୍ଡେଇ ଲାଗୁଛି, ପିଲା ଛୁଆ ସେଇ ପାଣିରେ ବି ଗାଧଉଛନ୍ତି, ବାଧ୍ୟ ହେଉଛୁ ଆମେ ରୋଷେଇ କରିକି ଖାଇବାକୁ ପିଇବାକୁ। କେଉଁଠୁ ସେ କେଉଁ ପାଣି ଆଣି ଆପଣ ରୋଷେଇ କରୁଛନ୍ତି ଯାହାଫଳରେ? ଏଇ ପୋଖରୀରୁ ନେଉଛୁ, ଅତି କଦର୍ଯ୍ୟ ହେଇଗଲେ ଖରାଦିନକୁ ନଈକି ଯାଉଛୁ ଆଣିବା ପାଇଁ, ରୋଡ଼ ପାର ହେଇକି ସେପଟକୁ ଦେଢ଼ କିଲୋମିଟର ହେବ। ବର୍ଷେ କି ଦୁଇ ବର୍ଷ ନୁହେଁ, ଦୀର୍ଘ 20 ବର୍ଷ ହେବ ଏଭଳି ସ୍ଥିତି। ନିର୍ବାଚନ ସମୟରେ ଅନେକ ପ୍ରତିଶ୍ରୁତି ଦିଅନ୍ତି ରାଜନେତା, ହେଲେ ନିର୍ବାଚନ ସରିଗଲେ କେହି ଗୁହାରି ଶୁଣୁନଥିବା କହିଛନ୍ତି ଗ୍ରାମବାସୀ। ସେପଟେ ଖୁବ୍ ଶୀଘ୍ର ପାନୀୟ ଜଳ ଯୋଗାଯିବ ବୋଲି କହିଛନ୍ତି ବିଡିଓ ସୁଷମା ବାରିକ। ସରପଞ୍ଚକୁ ଅବଗତ କରାଇଛୁ, ଆମର MLA ଯିଏ ବି ହେଉଛନ୍ତି ତାଙ୍କୁ ଅବଗତ କରାଉଛୁ, ଆଜ୍ଞା ଆମର ପାନୀୟ ଜଳର ବହୁତ ସମସ୍ୟା ହେଉଛି, ଆମର ସମସ୍ୟା କିଛି ଦୂର କରନ୍ତୁ। ସେ କହିକି ଯାଉଛନ୍ତି ହଁ ଆର ବର୍ଷ ଆଡ଼କୁ ଆପଣଙ୍କର ପାଇପ୍ ଫାଇପ୍ ପଡ଼ିବ, ସବୁ ରେଡ଼ି ହୋଇଯିବ, ସବୁ ଏଇଆ ହିଁ କହୁଛନ୍ତି। ମାନେ ପ୍ରଶାସନିକ ସ୍ତରରେ କାହାକୁ ଜଣାଇଛନ୍ତି? ପ୍ରଶାସନିକ ସ୍ତରରେ ହେଲେ ବ୍ଲକରେ ଜଣାଉଛୁ, ଆଉ କଲେକ୍ଟରଙ୍କୁ ଜଣାଉଛୁ। କାମ କ'ଣ ସବୁ ସେ ପ୍ରତିଶ୍ରୁତି ଦିଅନ୍ତି? ଦିଅନ୍ତି ହେଇପାରିବ ଆଗକୁ 6 ମାସ 8 ମାସ ବର୍ଷେ ଏମିତି ହିଁ ଟାଇମ୍ ଦେଉଛନ୍ତି, କାମର କିଛି ନାଗନ୍ଧ ନାହିଁ। ଖୋରି ପାଣି ଆଣୁନାହାନ୍ତି ସେମାନେ, ପିଇବା ପାଇଁ ଆଣୁନାହାନ୍ତି। ଆଜ୍ଞା ଆପଣ ବୋଧେ କିଏ ରଙ୍ଗ ଇନଫର୍ମେସନ ଦିଆ ହେଇଛି, ଧୂଆଳ ପମ୍ପ ହାଉସ୍ରୁ ପାଣି ଆଣିକି ଦିଆଯିବ ତାଙ୍କୁ, ଯେହେତୁ ତାଙ୍କର ନଳକୂଅ ସବୁ ଇଏ ବାହାରୁଛି, ଲୁଣି ପାଣି ବାହାରୁଛି। ଆଚ୍ଛା, କେବେ ଗ୍ରାମବାସୀଙ୍କ ଦୁଃଖ ଶୁଣୁଛନ୍ତି ସରକାର, ଆଉ କେବେ ପାନୀୟ ଜଳର ବ୍ୟବସ୍ଥା ହେବ ଦେଖିବାକୁ ବାକି ରହିଲା। ଖୋର୍ଦ୍ଧା ଚିଲିକାରୁ କାହ୍ନୁଚରଣ ବେହେରା, ଅର୍ଗସ୍ ନ୍ୟୁଜ୍।